ଭାଙ୍ଗି ପଡ଼ିଛି 5T ପାଚେରୀ, ଭୂତକୋଠରୀ ହୋଇ ପଡ଼ି ରହିଛି 5T ଶୌଚାଳୟ, ବିଦ୍ୟାଳୟ ପରିସରରେ ପଡ଼ି ରହିଛି ମଦ ବୋତଲ। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି କଟକ ମହାନଗର ନିଗମର 46 ନମ୍ବର ୱାର୍ଡ ସ୍ଥିତ ଜୋବ୍ରା ହାଇସ୍କୁଲର ଦୃଶ୍ୟ। 5T ଅଧୀନରେ ଏହି ବିଦ୍ୟାଳୟର ନବୀକରଣ କରାଯାଇଥିଲା, ହେଲେ ଠିକ୍ 4 ମାସ ପରେ ଏହାର ଅବସ୍ଥା ବେହାଲ ହୋଇଯାଇଛି। ରକ୍ଷଣାବେକ୍ଷଣର ଅଭାବ, ପ୍ରଶାସନର ଉଦାସୀନତା ଏଠି 5T କାର୍ଯ୍ୟକୁ ଜଳାଞ୍ଜଳି ଦେଇଛି। ବିଦ୍ୟାଳୟରେ ଥିବା ଶୌଚାଳୟ ଏବେ ଭୂତକୁଟୁରୀ ହୋଇ ପଡ଼ି ରହିଛି। ବିଦ୍ୟାଳୟ ଚାରିପଟେ ଥିବା କାନ୍ଥ କିଛି ଭୁଶୁଡ଼ିଥିବା ବେଳେ ଆଉ କିଛି ଭୁଶୁଡ଼ିବା ଅବସ୍ଥାରେ ଅଛି। ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ ସ୍କୁଲ ପରିସରରେ ଅସାମାଜିକଙ୍କ ଆଡ୍ଡା ଜମୁଛି। ରାତି ପାଇଲେ ଏଠି ନିଶାଡ଼ି ଏକାଠି ହୋଇ ନିଶା ସେବନ କରୁଛନ୍ତି। ଆଜି ସ୍କୁଲରେ କଟକରେ ଯେତୋଟି ସ୍କୁଲ ବର୍ତ୍ତମାନ ଚାଲିଛି, ସବୁଠୁ ଆଜ୍ଞା ହେଉଛି ଅଧିକ ଏଠି ଛାତ୍ରଛାତ୍ରୀ ଜଣେ 1200ରୁ ଏଭବ ପିଲା ଏଠି ପଢ଼ୁଛନ୍ତି। ଆଉ ପୁରୁଣା ଟିଚରମାନେ ଯେଉଁ ଥିଲେ ଏକକାଳୀନ ସେମାନଙ୍କର ଟ୍ରାନ୍ସଫର୍ ହୋଇଯାଇଛି ଏଠୁ, ତେଣୁ ବର୍ତ୍ତମାନ ଯେଉଁମାନେ ନୂଆ ହେଡ଼ମିନିଷ୍ଟ୍ରେଟର୍ ଜଣେ ଆସିଛନ୍ତି, ପ୍ଲସ୍ ଟିଚର୍ ଏଠି ଆମର 4 ଜଣ ଟିଚର୍ ବର୍ତ୍ତମାନ ନାହାନ୍ତି, ଆବସେଣ୍ଟ ଅଛନ୍ତି, ସେଥିପାଇଁ କ୍ଲାସ୍ର ଠିକ୍ ଭାବରେ ଚାଲିପାରୁନି। ସବୁବେଳେ ସ୍କୁଲରେ ବିଶୃଙ୍ଖଳା, ଆପଣ ଦେଖୁଥିବେ ବର୍ତ୍ତମାନ ସ୍କୁଲର ଚାରିପଟରେ ପାଚେରୀର ଯେଉଁ ଅବସ୍ଥା ଅଛି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଠିକ୍ ନିର୍ବାଚନ ପୂର୍ବରୁ ଏ ସ୍କୁଲ ଭିତରେ ଡେଭଲପମେଣ୍ଟ ପାଇଁ 5T ଅଧୀନରେ ପାଖାପାଖି 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ପାଚେରୀରେ ରଙ୍ଗ ମରାହେଇଛି, ପୁରୁଣା ପାଚେରୀରେ ଉଦ୍ଘାଟନ ହେବାର ଠିକ୍ ମାସେ 1.5 ମାସ ପରେ ପାଚେରୀ ଭୁଶୁଡ଼ି ଗଲା, ଗୋଟେ ଫାଳ ନଇଁକି ରହିଛି। ଆ ଭିତରେ ରାତି ହେଲେ ନିଶା କାରବାର ହେଉଛି, ଗଞ୍ଜେଇ ମଦ ଏସବୁ ଚାଲୁଛି। ଏଠି PHD ଲାଇନ୍ରେ ଅନେକ ପାଇପ୍ ଚୋରି ହୋଇଯାଉଛି, ପାଣି ଠିକ୍ସେ ଆସୁନି। କଟକ ମହାନଗର ନିଗମର ସମୁଦାୟ 59 ୱାର୍ଡ଼ରେ 35 ହାଇସ୍କୁଲକୁ ମୋ ସ୍କୁଲ ଅଭିଯାନରେ ସାମିଲ କରାଯାଇଛି। ଏଥିରୁ ଅଧିକାଂଶ ସ୍କୁଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନବୀକରଣ କରାଯାଇଛି, ହେଲେ ନିର୍ବାଚନ ସମୟରେ ଗଳାବାଟ ଦେଇ କେବଳ ରଙ୍ଗ ମାରି 5T ସ୍କୁଲ ନାଁରେ ବିଦ୍ୟାଳୟଗୁଡ଼ିକୁ ଉଦ୍ଘାଟନ କରାଯାଇଛି ବୋଲି ସ୍ଥାନୀୟ 41 ନମ୍ବର ୱାର୍ଡ଼ କର୍ପୋରେଟର ଅଭିଯୋଗ କରିଛନ୍ତି। ଜୋବ୍ରା ହାଇସ୍କୁଲର ଅବ୍ୟବସ୍ଥା ନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ତାର ସମାଧାନ ହୋଇପାରିନାହିଁ। ସେପଟେ ଏନେଇ CMC କମିଶନଙ୍କ ନିକଟରେ ଅଭିଯୋଗ ହୋଇଛି, ତେବେ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କମିଶନର ନିଖିଲ ପବନ କଲ୍ୟାଣ କହିଛନ୍ତି। ଦୁଇ ଥର କାଉନସିଲିଂରେ ମୁଁ ଉଠେଇକି କଥା ରିଟିନ୍ ବି ଦେଇଛି, ମେୟରଙ୍କୁ କହିଛି, ମନା କରିନାହାନ୍ତି। କମିଶନର ନିଜେ ମୋତେ କହିଲେ ନାହିଁ ଏଇଟା ଆମେ କରିବା, କିନ୍ତୁ ଏତେ ଲେଟ୍ ହୋଇଗଲାଣି, ଯାହା ଭିତରେ ଆପଣ ନିଜେ ଦେଖିଲେ ମଦ ପଡ଼ୁଛି। କାଲି ମୋର ଗୋଟେ ଏଠି ଅଙ୍ଗନବାଡ଼ିର ମିଟିଂ ଥିଲା, ମୁଁ ଦେଖିଲା ବେଳକୁ ଏଠି 2 ଜଣ ବସିକି ନିଶା କାରବାର କରୁଛନ୍ତି। RNB ଅଫିସ୍ ଆଉ କମିଶନରଙ୍କ ପାଖକୁ ମୋର ମ୍ୟୁନିସିପାଲିଟି ଦୌଡ଼ି ଦୌଡ଼ି ମୋର ମାନେ ଆଉ ମାନେ ମୋର ବିଶ୍ୱାସ ନାହିଁ ଯେ ଆଉ ହେଇହବ ବୋଲି। ଇନ୍ ଦିସ୍ କେସ୍ ଯେଉଁ ଭାଙ୍ଗିଲା ସେଇଟା ଆମେ ଇମିଡ଼ିଏଟଲି ରିପେୟାରିଂ କରିବୁ। ସେକେଣ୍ଡ ଥିଙ୍ଗ୍ ଇଜ୍ ଆମେ କ୍ୱାଲିଟି କେମିତି ଏନ୍ସ୍ୟୋର୍ କରୁ। ଏବେ ବି ଆମର 5T ସ୍କୁଲ କାମ 3rd ଫେଜ୍ରେ ବି ଚାଲିଛି, ସୋ ୱି ୱିଲ୍ ଏନ୍ସ୍ୟୋର୍ ଦାଟ୍ ଇମ୍ପ୍ରୁଭମେଣ୍ଟ ରହୁ। ଇଞ୍ଜିନିୟରିଂରେ ଗୋଟା ଇମ୍ପ୍ରୁଭମେଣ୍ଟ ରହୁଛି, ଦେର୍ ଆର୍ ସମ୍ ପଜିଟିଭ୍ ଚେଞ୍ଜେସ୍, ଆପଣ ରିଙ୍ଗ ରୋଡ୍ କାମ ବି ଦେଖନ୍ତି, ଦେ ହାଭ୍ ଇମ୍ପ୍ରୁଭ୍, ସୋ କ୍ୱାଲିଟି ବି ଇମ୍ପ୍ରୁଭ୍ ହେବ। ଆଣ୍ଡ ଯେଉଁ ଜାଗାରେ ଏମିତି ଯଦି ଘଟଣା ହେଉଛି, ୱି ୱିଲ୍ ଡେଫିନେଟ୍ଲି ଟେକ୍ ଆକ୍ସନ୍। ସହର ଭିତରେ ଯଦି ଗୋଟିଏ 5T ସ୍କୁଲର ଅବସ୍ଥା ଏମିତି, ତାହେଲେ ବାକି ସବୁ 5T ସ୍କୁଲର ଅବସ୍ଥା କ'ଣ ଥିବ ତାହା ଏବେ ପ୍ରଶ୍ନ ଘେରରେ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।